पथभ्रष्ट ହେଲେଣି ନହେଲେ ପଥରୋଧ କରିବାକୁ ଆସ୍ପର୍ଦ୍ଧା କରିନଥାନ୍ତେ। ବିରୋଧର ସବୁ ସୀମା ଟପିଗଲା କଂଗ୍ରେସ, ଭୁଲିଗଲା ହିତାହିତ ଜ୍ଞାନ। ଚନି ସରକାର ଜାଣି ରଖିବା ଦରକାର, ପ୍ରଧାନମନ୍ତ୍ରୀ କୌଣସି ଦଳର ନୁହନ୍ତି। ମୋଦିଜୀ ବିଜେପିର ହୋଇପାରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ, ଆଉ ପଞ୍ଜାବ ଏ ଦେଶରୁ ଅଲଗା ନୁହେଁ। ଚନ୍ନି ନେତୃତ୍ୱାଧୀନ କଂଗ୍ରେସ ସରକାର ସେମିତି କିଛି ଭାବିଛନ୍ତି, ନହେଲେ ଏମିତି ଆସ୍ପର୍ଦ୍ଧା କରିବାକୁ ହୁଏତ ଚେଷ୍ଟା ବି କରିନଥାନ୍ତା। କାରଣ ପ୍ରୋଟୋକଲ୍ କହୁଛି ଜଣେ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ମିନିଟ୍ ମଧ୍ୟ ବହୁତ ମୂଲ୍ୟବାନ, କିନ୍ତୁ ତାଙ୍କ ମୂଲ୍ୟବାନ 20 ମିନିଟ୍କୁ ନଷ୍ଟ କରିଦେଲା କଂଗ୍ରେସର ଚନ୍ନି ସରକାର। ଏହା କି ଘୃଣ୍ୟ ମାନସିକତା, ସେ କଥା ଆପଣ ଚିନ୍ତା କରିପାରୁଥିବେ। ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ ଗଲାବେଳେ ଅନେକ ବ୍ୟସ୍ତବହୁଳ ସଡ଼କକୁ କିଛି ସମୟ ପାଇଁ ଜନଶୂନ୍ୟ କରିବାକୁ ପଡ଼େ। ଅଟକି ରହେ ଗାଡ଼ି ମଟର, ଅଟକି ଯାଆନ୍ତି ଲୋକେ, କାରଣ ପ୍ରଧାନମନ୍ତ୍ରୀ ପଦ ଏ ଦେଶର ଏକ ଗାରିମାମୟ ପଦବୀ। ଏଣୁ ଏଥିରେ ଆସୀନ ବ୍ୟକ୍ତିଟି ଯେଉଁ ଦଳର ମଧ୍ୟ ହୋଇଥାଉ ନା କାହିଁକି, ତାହା ପାଇଁ ସମ୍ମାନ ରଖିବା ଆମର ଦାୟିତ୍ୱ। କିନ୍ତୁ ବିଗତ ଦଶନ୍ଧିରେ ସ୍ପଷ୍ଟ ଜନାଦେଶ ନିର୍ଦ୍ଦେଶରେ କ୍ଷମତାଠାରୁ ଦୂରକୁ ଛିଟ୍କି ପଡ଼ିଥିବା କଂଗ୍ରେସ ଏବେ ରକ୍ତ ଚାଉଳ ଚୋବାଉଛି। ରାଗିଥିବା ଲୋକ କ'ଣ କରେ କିଛି ବୁଝିପାରେ ନା। ଠିକ୍ ସେମିତି କିଛି ଅଡ଼ୁଆ ଆଉ ଅଖାଡ଼ୁଆ କାମ କରି ଏବେ କଂଗ୍ରେସ ତମାମ ଦେଶରେ ନିନ୍ଦିତ ଆଉ ଅପମାନିତ। ଗତକାଲି ପଞ୍ଜାବରେ ଯେଉଁ ଘଟଣା ଘଟିଲା, ତାହା ସାରା ଦେଶକୁ ଲଜ୍ଜିତ କରିଛି। ଘର କଳେ ଘରେ ରହିବା ଭଲ, କିନ୍ତୁ ଘର କଳେକୁ ଦାଣ୍ଡରେ ଗଡ଼ାଉଥିବା ବ୍ୟକ୍ତି ଛୋଟଲୋକ ପର୍ଯ୍ୟାୟଭୁକ୍ତ ହେବ, ଯାହା ଏବେ ଚନ୍ନି ସରକାରଙ୍କ ପାଇଁ କହିଲେ କିଛି ଭୁଲ ହେବନି। ପ୍ରଧାନମନ୍ତ୍ରୀଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇବାରେ ଅସଫଳ ହୋଇଥିଲେ ପଞ୍ଜାବର ଚନ୍ନି ସରକାର। ଅବଶ୍ୟ ଏହା ମଧ୍ୟ କୁହାଯାଇପାରିବ ଯେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ସରକାରଙ୍କ ଆନ୍ତରିକତା ଅଭାବ ରହିଥିଲା। ଯେହେତୁ ସେ ବିଜେପି ଦଳରୁ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତେଣୁ ତାଙ୍କ ଗାରିମା କ୍ଷୁଣ୍ଣ କରିବାକୁ ପଛାଇଲେନି କଂଗ୍ରେସରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିବା ଚରଣଜିତ୍ ସିଂ ଚନ୍ନି। ବୋଧହୁଏ ଖାସ୍ ସେଇଥିପାଇଁ ସୁରକ୍ଷାରେ ଅବହେଳା କାରଣରୁ ବୁଧବାର ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବ ଗସ୍ତ ମଝିରୁ ଲେଉଟିଥିଲେ। ଫିରୋଜପୁରର ସଭାସ୍ଥଳ ଅଭିମୁଖେ ଯାଉଥିବା ବେଳେ ଫ୍ଲାଏଓଭର ଉପରେ 15-20 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଲା ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ କାର୍କେଡ୍। ଥରେ ଚିନ୍ତା କରନ୍ତୁ, ଯଦି ପ୍ରଧାନମନ୍ତ୍ରୀ ଫ୍ଲାଏଓଭର ଉପରେ ରହିଥିବା ବେଳେ କୌଣସି ଅଘଟଣ ଘଟିଥାନ୍ତା, ତାହେଲେ କିଏ ହୋଇଥାନ୍ତା ଦାୟୀ? ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ ଅଟକିଥିଲା, ତାହା ପାକିସ୍ତାନ ସୀମାନ୍ତରୁ ବେଶୀ ଦୂର ନୁହେଁ। ଯଦି କୌଣସି ଗୃହଭେଦୀ ଏ ବାବଦରେ ଶତ୍ରୁ ରାଷ୍ଟ୍ର କାନରେ କଥା ପକାଇଥାନ୍ତା, ତାହେଲେ ହୁଏତ ଦେଶବାସୀ ଏକ ବଡ଼ ସଙ୍କଟକୁ ନିମନ୍ତ୍ରଣ ଦେଇସାରିଥାନ୍ତେ। ସୌଭାଗ୍ୟ ପ୍ରଧାନମନ୍ତ୍ରୀ ଫେରି ଆସିଲେ, ଏହା ଗୋଟିଏ ସାଧାରଣ କଥା ନୁହେଁ। ଆନ୍ତଃରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ବେଖାତିର ଆଦୌ ଗ୍ରହଣୀୟ ନୁହେଁ। ଚନ୍ନି ବାବୁ ଜାଣିବା ଦରକାର ଯେ କାଲି ଦଳ ବଦଳିପାରେ, ଜନତା ଆଉ ଜନାଦେଶ ଭିନ୍ନ ଦିଗରେ ଯାଇପାରେ, ହୁଏତ କଂଗ୍ରେସର କେହି ପ୍ରଧାନମନ୍ତ୍ରୀ ବି ହୋଇପାରନ୍ତି। ଆଉ ଏ ଅସୁସ୍ଥ ପରମ୍ପରା ଯଦି ବଳବତ୍ତର ରହିଲା, ତାହେଲେ କଂଗ୍ରେସ ଭସ୍ମାସୁର ପ୍ରସଙ୍ଗ ଭଳି ପୋଡ଼ି ହୋଇ ମରିବାକୁ ପ୍ରସ୍ତୁତ ରହୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।